Hi friends, welcome to my channel Unknown Mystery Odia. ତ ସାଙ୍ଗମାନେ, ଏ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଖ୍ରୀଷ୍ଟମାସ ଡେ କାହିଁକି ପାଳନ କରାଯାଏ ଆଉ ଏହା ପଛର ହିଷ୍ଟ୍ରି କ'ଣ, ଖ୍ରୀଷ୍ଟମାସ ଡେକୁ ଖ୍ରୀଷ୍ଟିଆନ ମାନେ କାହିଁକି ପାଳନ କରନ୍ତି ଆଉ ସାନ୍ତା କ୍ଲଜ୍ କିଏ। ତ ଏମିତି କିଛି ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଆଜି ଭିଡ଼ିଓଟି। ଆଉ ଚାଲନ୍ତୁ, ବେଶୀ କିଛି ନ କହି ଷ୍ଟାର୍ଟ କରିବା ଆମର ଏଇ ଭିଡ଼ିଓଟିକୁ। ଚାଲନ୍ତୁ, ପ୍ରଥମେ ଜାଣିବା ଖ୍ରୀଷ୍ଟମାସ ଡେ ପଛର ଇତିହାସ କ'ଣ। ବାଇବେଲରେ କୌଣସି ସ୍ଥାନରେ ମେନସନ୍ କରାଯାଏ ନାହିଁ କି 25 ଡିସେମ୍ବରରେ ଜିସସ୍ ଜନ୍ମଗ୍ରହଣ କରିଥିଲେ। ଏହା ପଛରେ ଏକ କାହାଣୀ ଅଛି। ଚାଲନ୍ତୁ, ଟିକେ କାହାଣୀକୁ ଜାଣିବା। ଆଉ ମେରି ଏବଂ ଜୋସେଫ ଦୁଇ ଜଣଙ୍କୁ ଭଲ ପାଉଥିଲେ ଏବଂ ବିବାହ ହୋଇଥିଲେ ମଧ୍ୟ, କିନ୍ତୁ ସହବାସ କରୁନଥିଲେ। ଦିନେ ମେରିଙ୍କ ସ୍ୱପ୍ନରେ ଏକ ଏଞ୍ଜେଲ ଆସି କହିଲେ, "ତମେ ଏକ ପବିତ୍ର ଆତ୍ମାକୁ ଆଉ ଦିବ୍ୟ ଆତ୍ମାକୁ ଜନ୍ମଗ୍ରହଣ ଦେବ ଆଉ ସେଇ ସେଇ ଦିବ୍ୟ ଆତ୍ମା ସମସ୍ତଙ୍କର ମଙ୍ଗଳ ଆଉ ସାହାଯ୍ୟ କରିବେ।" ଆଉ ଏମିତି କିଛି କହିକି ଉଭା ହେଇଗଲେ ସେଇ ଏଞ୍ଜେଲ। ତାପରେ କିଛି ଦିନ ପରେ ମେରି ଗର୍ଭବତୀ ହେଲେ। ଏଇ କଥା ଯେତେବେଳେ ଜାଣିଲେ ଜୋସେଫ, ସେ ଭାବିଲେ, ଆମେ ତ ସହବାସ କରିନେ, କେମିତି ଗର୍ଭଧାରଣ କରିଦେଲା ମେରି? ତ ସେ ମେରିକୁ ଘୃଣା କରିବାକୁ ଲାଗିଲେ ଆଉ କଥାବାର୍ତ୍ତା ହେଲେନି। ତାପରେ ସେଇ ଏଞ୍ଜେଲ ଜୋସେଫକୁ ବି କହିଲେ, "ନାଇଁ, ଏମିତି କିଛି ଅଛି, ଈଶ୍ୱରଙ୍କ ଏହା ଇଚ୍ଛା।" ତ ଜୋସେଫ ମେରିଙ୍କୁ ଗ୍ରହଣ କଲେ ଆଉ ସେଇ ପିଲାକୁ ପିଲା ପିଲା ମଧ୍ୟ ସେଟା ଜନ୍ମଗ୍ରହଣ ହେଇନଥିଲା, ତ ମେରିକୁ ଗ୍ରହଣ କରିଥିଲେ। ତାପରେ କ'ଣ ହେଲା? ଏମିତି ସେ ସେ ରାଜ୍ୟ, ସେ ରୋମାନ ରାଜ୍ୟ ଥିଲା ସେତେବେଳେ। ସେତେବେଳେ କ'ଣ ଜନଗଣନା ଷ୍ଟାର୍ଟ ହେଲା। ଜନଗଣନା ଷ୍ଟାର୍ଟ ହେଲା ସେ ଯେତେବେଳେ, ସବୁ ସେଇର ନିୟମ ଥିଲା କି ସମସ୍ତେ ଯାଇକି ସେଇଠି କ'ଣ ନିଜର ନିଜର କ'ଣ ନାମ ଲେଖେଇବେ, ଯାହାଫଳରେ ତାଙ୍କେ ଜାଣିପାରିବେ କି ଆମ ଦେଶରେ କି ରାଜ୍ୟରେ ଏତିକି ଜଣ ଲୋକ ଅଛନ୍ତି। ଜନଗଣନା ଚାଲିଥିଲା। ତ ସେମାନେ କ'ଣ ଜନଗଣନା ସମୟରେ କ'ଣ ଲୋକ ଯାଇଥିଲେ, ସେଠି 2-3 ଦିନ ରହୁଥିଲେ। ତ ସେମାନେ ଏମିତି ଆଙ୍କେ ବି ମେରି ଜୋସେଫ ବି ଗଲେ, ରହିଲେ। ସେ ତାଙ୍କୁ ହୋଟେଲ ମିଳିନଥିଲା। ହୋଟେଲ କହିବା ହୋଟେଲ ନାହିଁ ତ ଏମିତି ଘର ମିଳିନଥିଲା ରହିବା ପାଇଁ। ତ ସେମାନେ ଏକ ଗୁହାଳରେ ରହିଥିଲେ। ଗୁହାଳ ସମୟରେ ସେଇ ପବିତ୍ର ଆତ୍ମା ଜନ୍ମଗ୍ରହଣ କରିଥିଲା। ସମସ୍ତେ ଟିକେ ଖୁସି ହେଇଯାଇଥିଲେ ଆଉ ତାର ନାମ ରଖାଯାଇଥିଲା ଜିସସ୍। ଜନ୍ମଗ୍ରହଣ ହେଲା। ତାପରେ ଜିସସ୍ ଧୀରେ ଧୀରେ ବଡ଼ ହେଲେ। ବଡ଼ ହେଲା ପରେ ସମସ୍ତଙ୍କୁ ଜିସସ୍ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ ଏବଂ ସେ ପ୍ରାର୍ଥନା ବଳରେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ ଆଉ ସମସ୍ତଙ୍କର ମଙ୍ଗଳ କରୁଥିଲେ ପ୍ରାର୍ଥନା ବଳରେ। ଏମିତିକି ଯାହାର ରୋଗ ବ୍ୟାଧି, ତାଙ୍କ ପ୍ରାର୍ଥନା ବଳରେ ସମସ୍ତଙ୍କୁ ଠିକ୍ କରିଦେଉଥିଲେ। ଏମିତି ଚର୍ଚ୍ଚା ଚାଲିଲା ପୁରା ରାଜ୍ୟରେ ଜିସସ୍ଙ୍କର। ଆଉ ଜିସସ୍ ଏମିତି ଭୂତ ପ୍ରେତଙ୍କୁ ବି ନିଜ ପ୍ରାର୍ଥନା ବଳରେ ଆୟତରେ ରଖୁଥିଲେ ଏବଂ ସେମାନଙ୍କୁ ଘଉଡ଼ ଦେଉଥିଲେ। ସମସ୍ତେ ଜିସସ୍ଙ୍କୁ ଭାରି ଭଲ। ଜୁଲିୟସ୍ ଏବଂ ଇସାଇଲ କନଷ୍ଟାଣ୍ଟଙ୍କ ସମୟରେ ଏଡି ଏମ୍ ସି ରୋମାନ, ସେମାନେ 25 ଡିସେମ୍ବରକୁ ଜିସସ୍ଙ୍କ ଜନ୍ମଦିବସ ରୂପେ ଘୋଷଣା କଲେ। ଆଉ ସେ ପରଠୁ ସମସ୍ତେ 25 ଡିସେମ୍ବରକୁ ଜିସସ୍ଙ୍କର ଜନ୍ମଗ୍ରହଣ ଦିବସ ସମସ୍ତେ ପାଳନ କଲେ। ତ ଏକ୍ଜାକ୍ଟ କୋଉଠି ବାଇବେଲରେ ଲେଖା ହେଇନି କି 25 ଡିସେମ୍ବରରେ ଖ୍ରୀଷ୍ଟମାସ ଜିସସ୍ଙ୍କର ଜନ୍ମଗ୍ରହଣ ହେଇଥିଲା, ଜିସସ୍ଙ୍କ ଜନ୍ମଗ୍ରହଣ ହେଇଥିଲା। ନେକ୍ସଟ ଜାଣିବା ଖ୍ରୀଷ୍ଟମାସ ଟ୍ରିକୁ କାହିଁକି ପୂଜା କରନ୍ତି ସେମାନେ। ଏସେରା ସେକ୍ଟର ଫଲୋଅର୍ସ ମାନେ, ଏସେରା ସେକ୍ଟରକୁ ଯେଉଁମାନେ ସମ୍ବୋଧନ କରୁଥିଲେ, ସେମାନେ ପ୍ରଥମେ ଖ୍ରୀଷ୍ଟମାସ ଟ୍ରିକୁ ସମ୍ମାନ ଦେଉଥିଲେ ଆଉ ମାନୁଥିଲେ। ତାପରେ କ'ଣ ହେଲା? ପେଗାନ୍ସ ମାନେ ଖ୍ରୀଷ୍ଟମାସ ଟ୍ରିକୁ ଜଙ୍ଗଲରେ ଆଗେ ପୂଜା କରୁଥିଲେ ଏବଂ ଘରେ ମଧ୍ୟ ପୂଜା କରୁଥିଲେ। ଆମେ ଯେମିତି ତୁଳସୀକୁ ଘରେ ପୂଜା କରନ୍ତି, ସେମାନେ ବି ସେମିତି ପୂଜା କରୁଥିଲେ। ତାପରେ ସେମିତି ପରମ୍ପରା ତାଙ୍କର ଗଢ଼ି ଆସିଛି କି ସେମାନେ ଖ୍ରୀଷ୍ଟମାସ ଟ୍ରିକୁ ଘରେ ପୂଜା କରନ୍ତି। ଆଉ ବହୁତ ଇଣ୍ଟରେଷ୍ଟିଂ କଥା ହେଉଛି, 1510ରେ ଖ୍ରୀଷ୍ଟମାସ ଟ୍ରିକୁ ସବୁଠୁ ପ୍ରଥମେ ରିଗା ଆଉ ଲାଟଭିଆରେ ରଖାଯାଇଥିଲା। ତାପରେ କ'ଣ ହେଲା? ଜର୍ମାନୀରେ 25 ଡିସେମ୍ବର ଥରେ ଜର୍ମାନୀରେ ଖ୍ରୀଷ୍ଟମାସ ଟ୍ରିକୁ ଅଣାହେଲା ଆଉ ଏପଲ୍, ଗିଙ୍ଗର ଆଉ ବ୍ରେଡ଼ରେ ଏମିତି ସବୁ ସଜାଗଲା ପୁରା ଗଛଟାକୁ। ଏମିତି ଦେଖ, ସବୁ ଦେଶରେ ତ ମିଳିବ ନାହିଁ ଖ୍ରୀଷ୍ଟମାସ ଟ୍ରି। ଆଉ କେତେ ଦେଶରେ ଆଉ କେଉଁ ଗଛକୁ ବି ଖ୍ରୀଷ୍ଟମାସ ଟ୍ରି ଉପରେ ସଜେଇଲେ, କ'ଣ ପାଳନ କଲେ ଖ୍ରୀଷ୍ଟମାସ ଡେ ଭାବରେ। ଏମିତି କିଛି ରହିଥିଲା ଖ୍ରୀଷ୍ଟମାସ ଟ୍ରିର ଇତିହାସ। ଆମେ ଯେମିତି ତୁଳସୀକୁ ପୂଜା କରନ୍ତି, ସେମାନେ ସେମିତି ଖ୍ରୀଷ୍ଟମାସ ଟ୍ରିକୁ ଆଣିକି ପୂଜା କରନ୍ତି। ନେକ୍ସଟ ଦେଖିବା ଆମେ ସାନ୍ତା କ୍ଲଜ୍ ଆଣ୍ଡ ଗିଫ୍ଟସ୍। ସତରେ ସାନ୍ତା କ୍ଲଜ୍ କିଏ? ସାନ୍ତା କ୍ଲଜ୍ କ'ଣ ଗିଫ୍ଟ ଆଣେ? ଆଉ ଫୋର୍ଥ ସେଞ୍ଚୁରୀରେ ଏସିଆ ମାଇନରର ମାୟରା ଏସ୍ଟି ନିଚୋଲାସ ଓ ନିକୋଲାସ ରହୁଥାନ୍ତି। ତାଙ୍କର ବାପା ମା ମରିଯାଇଥିଲେ ଆଉ ସେ ଗରିବମାନଙ୍କର ଦୁଃଖ ସହିପାରୁନଥିଲେ। ସେମାନଙ୍କୁ ସେ କୌଣସି ନା କୌଣସି ଉପାୟରେ ସିକ୍ରେଟ୍ ଗିଫ୍ଟ ହିସାବରେ ତାଙ୍କୁ ସାହାଯ୍ୟ କରିଦେଉଥିଲେ। ଆମେ ଏବେ ଜଣକୁ ସାହାଯ୍ୟ କରିବା, ହଁ, ପଇସା ଦରକାର, ତାଙ୍କୁ ଯାଇକି ପଇସା ଯେମିତି ଦେଇଦିଏ, ସେମିତି ପଇସା ଦେଉନଥିଲେ, ତାକୁ ଗୋଟେ ଗିଫ୍ଟ ରୂପରେ ତାକୁ ନ ଜାଣିଲା ଭଳିଆ ଦେଇ ଦେଉଥିଲେ। ଦିନେ ସେଠାକାର ଜଣେ ବ୍ୟକ୍ତିଙ୍କର ଟଙ୍କାର ଆବଶ୍ୟକ ଥିଲା ତାଙ୍କର ଝିଅର ବାହାଘର ପାଇଁ। ଏକଥା ଯେତେବେଳେ ନିକୋଲାସ୍ ଜାଣିଲେ, ଆଉ ତାଙ୍କର ଛାତ ଉପରକୁ ଗଲେ। ଛାତ ଉପରେ ଯେଉଁ ଛାତ ଉପରେ ଗୋଟେ ଗ୍ଲାସ୍ର ଚିମିନ୍, ସେଟା କ'ଣ କହୁଛି ମୁଁ ବି ଜାଣିନି, ଗ୍ଲାସ୍ର ଗୋଟେ ଝରକା ଥିଲା। ସେ ଝରକାରୁ ଗୋଟେ ସୁନାର ବସ୍ତା ଫଙ୍ଗା ବୁଜୁଳା ଫୋପାଡ଼ି ଦେଇଥିଲେ ତଳକୁ। ତାପରେ ଏମିତି ସେ ଏଇ ଭାବରେ ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ଥରେ ଧରା ପଡ଼ିଗଲେ ଏମିତି ସାହାଯ୍ୟ କରୁଛନ୍ତି। ସମସ୍ତେ ସେ ଜାଣିଲେ କି ନିକୋଲାସ୍, ହଁ, ସମସ୍ତ ଗିଫ୍ଟ ହିସାବରେ ସମସ୍ତଙ୍କୁ ସାହାଯ୍ୟ କରେ। ସମସ୍ତେ ଜାଣିଲେ, ତାଙ୍କୁ ବହୁତ ଭଲ ପାଇଲେ। ତାପରେ ଯେତେବେଳେ ଜାଣିଦେଲେ ସେ ସେତେବେଳେ ଏମିତି। ଆଉ ତାପରେ ଆମେ ଏବେ କ'ଣ, ତାପରେ ଏଇ ପରମ୍ପରାକୁ ରଖି ସାଣ୍ଟା କ୍ଲଜ୍ ରୂପରେ ଗିଫ୍ଟ ଦିଆହେଲେ ସମସ୍ତେ ପିଲାମାନଙ୍କୁ କୁହନ୍ତି। ଆକ୍ଚୁଆଲି ସାଣ୍ଟା କ୍ଲଜ୍ ନିକୋଲାସ୍, ଯିଏକି ସିକ୍ରେଟ୍ ଗିଫ୍ଟ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ଜାଣିବା ଏବେ 25 ଡିସେମ୍ବରକୁ ସେମାନେ ବା ଖ୍ରୀଷ୍ଟମାସ ଡେକୁ ସେମାନେ କିପରି ପାଳନ କରନ୍ତି। ଦେଖ, ତାଙ୍କେ ଖ୍ରୀଷ୍ଟମାସ ଡେ 12 ଦିନ ପାଳନ କରନ୍ତି। 25 ଡିସେମ୍ବରରୁ 6 ଜାନୁଆରୀ ପର୍ଯ୍ୟନ୍ତ ତାଙ୍କେ ଖ୍ରୀଷ୍ଟମାସ ଡେକୁ ପାଳନ କରନ୍ତି ବହୁତ ଆନନ୍ଦ ଉଲ୍ଲାସର ସହିତ। ସେଇ ମଧ୍ୟରେ 25 ଡିସେମ୍ବରରେ ଯୀଶୁକୁ ପ୍ରାର୍ଥନା କରନ୍ତି ତାଙ୍କର ମୃତ୍ୟୁର ଶୋକ, ଆଉ ଜିସସ୍ ଯେଉଁ ସଂସାର, ଜିସସ୍ ଯିଏକି ସଂସାରକୁ ଆଉ ସେମାନଙ୍କୁ ଏକ ଆଲୋକ ଦେଇଛି, ଜ୍ଞାନ ଦେଇଛି, ସତ୍ ମାର୍ଗ ପ୍ରଦାନ କରିଛି ସେମାନଙ୍କୁ। ସେମାନେ ପ୍ରାର୍ଥନା ସାହାଯ୍ୟରେ ତାଙ୍କେ ଜିସସ୍କୁ ଡାକନ୍ତି, ଆଉ ତାଙ୍କର ପରିବାର ଯେମିତି ସୁଖରୁ ସେମାନେ ଜିସସ୍ଙ୍କ ପାଖରେ ପ୍ରାର୍ଥନା କରନ୍ତି। ଆଉ ସେଦିନ ସେମାନେ ମିଠା, କେକ୍ ଆଉ କ୍ୟାଣ୍ଡେଲ୍ ତ ସେମାନେ ପ୍ରଥମେ କ୍ୟାଣ୍ଡେଲ୍ ଜାଳନ୍ତି ଯୀଶୁଙ୍କ ପାଖରେ। ତାଙ୍କର ଆମର ଯେମିତି ଦୀପ, ସେମାନେ କ୍ୟାଣ୍ଡେଲ୍ ଜାଳିକି ଯୀଶୁଙ୍କ ପାଖରେ ପ୍ରାର୍ଥନା କରନ୍ତି। ଆଉ ବହୁତ ସାରା ମିଠା ଆଉ ଭୋଜି, ଏମିତି ଭୋଜି କରନ୍ତି, ମିଠା ବାଣ୍ଟନ୍ତି ନିଜ ନିଜ ଭିତରେ। ଆଉ ସେମାନଙ୍କର ସେଇଟା ଏକ ବଡ଼ ଦିନ ଖ୍ରୀଷ୍ଟମାସ। ଖ୍ରୀଷ୍ଟିଆନ ମାନଙ୍କର ସେମାନେ ଏକ ବଡ଼ ଦିନ ସେଇଟା। ସେମାନେ ବହୁତ ଧୁମଧାମରେ ଏହି ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ପୂଜା କରନ୍ତି। ପ୍ରତ୍ୟେକ ଚର୍ଚ୍ଚରେ ଲାଇଟ୍, ଷ୍ଟାର ଏମିତି ସଜେଇଥାନ୍ତି। ତ ବହୁତ ସେମାନଙ୍କର ବହୁତ ଆନନ୍ଦର ଦିନ ଖ୍ରୀଷ୍ଟମାସ। ତ ଭିଡ଼ିଓକୁ ଷ୍ଟପ୍ କରିବା। ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ସହିତ ମିଶିବା।